ଭାତ ସହିତ କ'ଣ ଖାଉଛ? ଆଜି ପଖାଳ ସାଙ୍ଗରେ ଗୋଟେ ପାଗ ପାଣି ହେବ। କାକୁଡ଼ି ମିକ୍ସଚର ପିଆଜ ଆମ୍ବୁଲ ଲଙ୍କା ଦଳା ହେବ। ଏଇଟା ଜହ୍ନି ଆଳୁ ଭଜା। ଏଇଟା ଗୋଟେ ଫୁଲକୋବି ଆଳୁ ତରକାରୀ ହେଇଛି ହେଲା। ହଉ ଷ୍ଟାର୍ଟ କରେ ଖାଇବା। ଫାଷ୍ଟ ଆମେ ଏଇଟା ତୋରାଣି ଟିକେ ପକାଇବା। ତାପରେ କାକୁଡ଼ି ମଧ୍ୟ ଟିକେ ଦଳିଦେବା। ଆମ୍ବୁଲକୁ ବି ଟିକେ ଦଳିଦେବା। ମୁଁ ଲୁଣ ପକାଇ ଦେଇଛି ଆଗରୁ ହେଲା। ଆମର ଦଳା ଦଳି ରେଡ଼ି ହେଲା ପାଗ ପାଣି। ଏବେ ଟିକେ ଫାଷ୍ଟ ଏଇଟା ଟେଷ୍ଟ କରିବା। ବଢ଼ିଆ ହେଇଛି। କାକୁଡ଼ି ଜହ୍ନି ଭଜା ଇଚ୍ଛା ନା ତତେ? ହଁ। ଝୋଳଟା ବଢ଼ିଆ ଦିଶୁଛି। ଝୋଳଟା ଟେଷ୍ଟ କରିବା। ଭାତ ଖାଇଲୁନି, ସବୁ ତରକାରୀ ଖାଇଦେଲୁ ନାଇଁ?